ଅଁଳା ମାଡ଼ରେ ବିଜେଡି ନେତାଙ୍କ ଦବଙ୍ଗିରି ଘଟଣା, ମାସେରୁ ଉର୍ଦ୍ଧ ସମୟ ପରେ ବି ନୋ ଆକ୍ସନ। ନ୍ୟାୟ ପାଇଁ ଜିଲ୍ଲାପାଳ ଓ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ପୀଡ଼ିତ ପରିବାର। ନୟାଗଡ଼ ଅଁଳା ମାଡ଼ରେ ବଟି ନଦେବାରୁ ବିଜେଡି ନେତାଙ୍କ ଅତ୍ୟାଚାର, ମାଡ଼ ମାରି ମାଟିରେ ମିଶାଇଦେଲେ ଗରିବ ରଶ୍ମିତାଙ୍କ ଘର। ଘଟଣାକୁ ଦୀର୍ଘ ଦିନ ବିତିଯାଇଥିଲେ ସୁଦ୍ଧା ଏଯାଏ ନିଆଗଲାନି କାର୍ଯ୍ୟାନୁଷ୍ଠାନ, ଯାହାକୁ ନେଇ ନ୍ୟାୟ ପାଇଁ ଜିଲ୍ଲାପାଳ ଓ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ରଶ୍ମିତା ଓ ତାଙ୍କ ସ୍ୱାମୀ। ଘଟଣାର ତଦନ୍ତ କରି ଅଭିଯୁକ୍ତଙ୍କୁ ଗିରଫ କରିବାକୁ ସେମାନେ ଦାବି କରିଛନ୍ତି। ସେପଟେ ପୁରା ଘଟଣା ବିଜେଡି ନେତା କୃପାସିନ୍ଧୁ ପ୍ରଧାନଙ୍କ ଇସାରାରେ ହୋଇଥିଲା, ଯିଏକି ବିଜେଡିର ଏକ ମିଶ୍ରଣ ପର୍ବରେ ଖଣ୍ଡପଡ଼ାର ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକଙ୍କ ସହ ଛିଡ଼ା ହୋଇଛନ୍ତି। ଏଥିପାଇଁ ପୋଲିସ ଅପରାଧୀଙ୍କୁ ଜାଣିଶୁଣି ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ କରିଛନ୍ତି ରଶ୍ମିତା। ଘଟଣାରେ ସମ୍ପୃକ୍ତ ଥିବା ଗାଁର ରୁଷିଆ ନାୟକ, ସାଧୁ ନାୟକ, ସପ୍ନା ପ୍ରଧାନ, କୃପାସିନ୍ଧୁ ପ୍ରଧାନ, ଚିତ୍ତରଞ୍ଜନ ପ୍ରଧାନଙ୍କ ସମେତ କିଛି ପ୍ରମୁଖ ଗୁଣ୍ଡା ଲଗାଇ ବିଜେଡି ନେତା ଏଭଳି କାଣ୍ଡ କରିଥିବା ସେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ବିଜେଡି ନେତାଙ୍କ ଆକ୍ରମଣରେ ଗୁରୁତର ହୋଇଥିବା ରଶ୍ମିତାଙ୍କ ଶ୍ୱଶୁର ଏବେ ବି ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି। ମୋ ବାପା ମରଣ ସହିତ ନଡ଼ୁଛନ୍ତି, ତାଙ୍କୁ ଡାକ୍ତର ଫେରାଇ ଦେଇଛି, ତାଙ୍କୁ ମାରିକି ହାଣି ଦେଇଛନ୍ତି ତାଳୁକୁ। ତାର ଜାଗାରେ ଆମେ ଘର କରିକି ଅଛୁ। ସେ ରୋଷିଆକୁ ଆମକୁ ଟଙ୍କା ଆଗ ମାଗିଲେ, କହିଲେ 50,000 ଟଙ୍କା ଦିଅ, ଏ ସରକାର ଜାଗାରେ ରହିବ ନହେଲେ ରହିପାରିବନି। ଆଉ ରୋଷିଆ ନାୟକ 50,000 ଦେଉଛି, ଆମେ ତାକୁ ବିକିବୁ। ସେଥିପାଇଁ ଆମକୁ ଜେସିବି ଆଣିକି ପାଟିତୁଣ୍ଡ କରିକି ମୋ ଶାଶୁକୁ ଆମକୁ ରବି ପ୍ରଧାନ ଜେସିବି ଆଣିକି ଆମ ଘର ଦ୍ୱାର ସବୁ ଭାଙ୍ଗିଦେଲେ। ଆଉ ଆମେ ପ୍ରତିବାଦ କଲା କ'ଣ, ଆମକୁ ହଣାମରା କରିକି ଶୁକ ଜେନା ହେରିକା ଆଉ ବାବନ ରଣା ହେରିକା ସମସ୍ତେ ମାରିକି ଆମକୁ ତଳେ ପକାଇଦେଲେ। ଆମକୁ ବାଡ଼ା କୁଟା କରିକି ହାଣିକି ଆଉ ଘର ଫର ଆମେ ପଳେଇଲୁ, ବାଡ଼ି ଦେଲେ, ଆମ ଘରଟା ଭାଙ୍ଗିଦେଲେ, ଧନ ଚାଉଳ ଡ୍ରମ ଆଉ ଜୁଆଳି ସବୁ କାଗଜପତ୍ର ସୁନା ରୂପା ଧାନ 20 ବସ୍ତା ସବୁ ପୋତି ଦେଇଛନ୍ତି ମାଟିରେ। ସୁନା ରୂପା ସବୁ ନେଇଯାଇଛନ୍ତି। ଥାନାବାଲା ଆମର କଥା ବୁଝୁନାହାନ୍ତି, ତାଙ୍କୁ ଟଙ୍କା ଦେଇଦେଇଛନ୍ତି, ସେ ତାଙ୍କ ପଟେ ଖାଲି ସପୋର୍ଟ ନହୁଅନ୍ତି। ଗତ ଡିସେମ୍ବର 11 ଘଟିଥିଲା ଘଟଣା। ସରକାରୀ ଜାଗାରେ 40 ବର୍ଷ ହେଲା ରହି ଆସୁଛନ୍ତି ରଶ୍ମିତାଙ୍କ ପରିବାର। ହେଲେ ପଡ଼ୋଶୀ ଋଷି ନାୟକଙ୍କ ଘରକୁ ରାସ୍ତା ନେଇ ସମସ୍ୟା ହୋଇଥିଲା। ହେଲେ ଗାଁର ତଥା କଥିତ ବଳଶାଳୀ କୁହାଯାଉଥିବା ଏହି ବିଜେଡି ନେତା ରଶ୍ମିତାଙ୍କ ପରିବାରକୁ ଟଙ୍କା ଦେବାକୁ ଦାବି କରିଥିଲେ, ଯାହା ପାଇଁ ରାଜି ନହେବାରୁ ଜୋର ଜବରଦସ୍ତ ଡ୍ରୋଜର ବୁଲାଇ ଘର ଭାଙ୍ଗିବା ସହ ରଶ୍ମିତା ଓ ତାଙ୍କ ସ୍ୱାମୀ ପରିବାର ଲୋକଙ୍କୁ ମାଡ଼ ମାରି ଲହୁଲୁହାଣ କରିଥିଲେ। ଅନ୍ୟପଟେ ଖଣ୍ଡପଡ଼ା ଆଇଆଇସିଙ୍କୁ ପଚାରିବାରୁ ସରକାରୀ ଜାଗାକୁ ନେଇ ସାମାନ୍ୟ ଠେଲାପେଲା ହୋଇଛି। ଏ ଘଟଣାରେ 2 ପୃଥକ ମାମଲା ରୁଜୁ ହେବା ସହ ତଦନ୍ତ ପରେ ଦୋଷୀଙ୍କୁ ଗିରଫ କରାଯିବ ବୋଲି ପ୍ରତିକ୍ରିୟା ରଖିଛନ୍ତି ଆଇଆଇସି। କଣ ସରକାରୀ ଜମି ଉପରେ ଗୋଟେ ଟେମ୍ପୋରାରି ଘର କରୁଥିଲା, ସେ ଗାଁ ଲୋକ ତାଙ୍କ ଭିତରେ ସେ ଇଏ ହେଇକି ଗୋଟେ ପାଚେରୀ କରିଥିଲେ ସେ ସାଇଡ୍ରେ, ତାପରେ ତଳ ଲୋକଟା କଣ ଜମି କିଣିଲା, ତହସିଲଦାରଙ୍କୁ ଆପ୍ଲାଏ କରିଥିଲା, ସେ ଥରେ ଡିମାର୍କେସନ ହେଇକି ଫେରିଥିଲେ, ଇଏ ହେଇପାରିନଥିଲା, ତାପରେ ତାଙ୍କ ଭିତରେ ଇଏ ହେଇକି ଯୋଉ ସେ ଜାଗା ଖାଲି କରିବାକୁ ନେଇକି ହେଇକି ବର୍ଷ ଥାଇ ତାଙ୍କ ଭିତରେ ଦିଟା ତ କେସ୍ ହେଇକି ତାଙ୍କୁ ଦିଆହେଇଛି, 6-7 ଦିଆହେଇଛି, ତାଙ୍କ ଇଞ୍ଜୁରି ଗୋଟା କଲେକ୍ସନ କରାହେଇଛି। ତ ତାଙ୍କର ଏତେ କିଛି ଖାଲି ଯାହା ଭୋକିଆ ଭୋକିଆ ମରାମତି ହେଇକି ହାତ ଗୁଡ଼ାକ ଖଣ୍ଡିଆ ଖବରା ହେଇଛନ୍ତି ସବୁ। ଘର ଲୋକଙ୍କର ପରମାନେଣ୍ଟ ଘର ଅଛି, ପରମାନେଣ୍ଟ ଘର କିଏ କ'ଣ କାହାର କିଏ ଭାଙ୍ଗିପାରିବ କିଛି କରିପାରିବ, ଲୋକଙ୍କର ସବୁ ପରମାନେଣ୍ଟ ଘର ଅଛି। ଏ ସରକାରୀ ଜାଗାକୁ ନେଇକି ପାଟିତୁଣ୍ଡ, ଆଉ ସରକାରୀ ଜାଗାକୁ ନେଇକି କ'ଣ ପାଟିତୁଣ୍ଡ ହେଉଛନ୍ତି ଏମାନେ ସବୁ। ପରୀ ଓ ସ୍ୱାତି ଭଳି ସମ୍ବେଦନଶୀଳ ଘଟଣାରେ ନୟାଗଡ଼ ପୋଲିସର ଅପାରଗତା ନେଇ ବାରମ୍ବାର ଅଭିଯୋଗ ହେଉଥିଲେ ସୁଦ୍ଧା ଶାସକ ଦଳ ଚାପରେ ଚେପା ହୋଇ ରହିଛି ନୟାଗଡ଼ ପୋଲିସ। ମୋ ପୋଲିସ ଓ ମୋ ସରକାର ନାଁରେ ରାଜ୍ୟରେ ପୋଲିସ ବାବୁଙ୍କ ଜୁଲମ ସୀମା ଟପୁଥିବା ବେଳେ ନ୍ୟାୟ ପାଇଁ ଥାନା ଓ କୋର୍ଟକୁ ଦୌଡ଼ୁଥିବା ପରିବାରକୁ କେବେ ମିଳିବ ନ୍ୟାୟ, ତାହା ହିଁ ଏବେ ବଡ଼ ପ୍ରଶ୍ନବାଚୀ। ନୟାଗଡ଼ରୁ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।